ବାଗୁଡ଼ିରେ ମାଫିଆ ରାଜ, ଲୁଟ୍ ଚାଲିଛି ଲଘୁ ଖଣିଜ ଦ୍ରବ୍ୟ। ନୀଳଗିରି ପରେ ଏବେ ସ୍ୱରରେ ପଥର ମାଫିଆଙ୍କ ଅନ୍ଧାରୀ ବିଜେ। ବାଗୁଡ଼ି ପଥର ଖାଦାନରୁ ରାତି ଅଧିଆ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍। ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ, ଲିଜ୍ଧାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। କାହା ସୁରକ୍ଷାରେ ପ୍ରଶାସନ? ମାଫିଆଙ୍କଠାରୁ ଆଦାୟ ହେଉଛି କି ନିର୍ବାଚନ ପାଣ୍ଠି? ସୋର ବାଗୁଡ଼ି ପଥର ଖାଦାନରେ ମାଫିଆଙ୍କ ଅନ୍ଧାରୀ ବିଜେ। ରାତି ଅଧରେ ଚାଲିଛି କୋଟି କୋଟି ଟଙ୍କା ରାଜସ୍ୱ ଲୁଟ୍, କିନ୍ତୁ ହାତ ବାନ୍ଧି ବସିଛି ଜିଲ୍ଲା ପ୍ରଶାସନ। ଖଞ୍ଜାମହାଲ ପାହାଡ଼ରୁ 144 ଧାରା ହଟିବା ପରେ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କେବଳ ଏତିକି ନୁହେଁ, ଖଞ୍ଜାମହାଲ ପାହାଡ଼ ଖାଦାନରେ କୋଟି କୋଟି ଟଙ୍କାର ରୟାଲିଟି ଏବଂ ଫାଇନ୍ 14 ଜଣ ଲିଜ୍ଧାରୀଙ୍କ ଉପରେ ପଡ଼ି ରହିଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ବାରମ୍ବାର ନୋଟିସ୍ ସତ୍ତ୍ୱେ ଲିଜ୍ଧାରୀ ରୟାଲିଟି ଭରୁନଥିବା ଅଭିଯୋଗ ହୋଇଛି। ଯେଉଁମାନେ ଓଭର ମାଇନିଂ କରିକି ଟଙ୍କା ମାଇନିଂ କରିବା ଦ୍ୱାରା ତାଙ୍କ ପର୍ଯ୍ୟନ୍ତ ଟଙ୍କାଟା ଫାଇନ୍ ହୋଇଛି, ସେମାନେ ଅଧିକାଂଶ ହେଉଛନ୍ତି ରାଜନୈତିକ ଦଳ ସହିତ ସମ୍ପୃକ୍ତ, ଏବଂ କିଛି ରହିଛନ୍ତି ଯେଉଁମାନେ ରାଜନୈତିକ ଦଳ ସହିତ ସମ୍ପୃକ୍ତ, ସେମାନେ ବି ପଇସାପତ୍ର ସେମାନଙ୍କ ପାଖରେ ଯଥେଷ୍ଟ ବି ରହିଛି, ଧନିକ ଶ୍ରେଣୀର କହିଲେ ଭୁଲ ହେବ। ତେଣୁ ସେମାନଙ୍କ ଉପରେ ଫାଇନ୍ଟାକୁ ଯେଉଁ ହେଇଛି ତାକୁ ଏମାନେ ରାଜସ୍ୱ ବିଭାଗ ଫାଇନ୍ ସିନା କରିଦେଲା, କିନ୍ତୁ ତାକୁ କଲେକ୍ସନ୍ କରିବା ପାଇଁ ତା'ର କୌଣସି ଷ୍ଟେପ୍ ନେଉନି। କାରଣ ହୁଏତ ତା ଉପରେ କୌଣସି ଚାପ ଥାଇପାରେ, କିମ୍ବା ତାଙ୍କର ଯେଉଁ ଭିତିରିଆ ପ୍ରେମ ମାନେ ବଟି ନେଇକି ତାଙ୍କୁ ଇଏ କରିବା ସେଟା ବି ଥାଇପାରେ। କାରଣ ତା ନ ହୋଇଥିଲେ ଯେତେବେଳେ ଓଭର ମାଇନିଂ ହେଉଛି ଖୋଳା ହେଉଛି, ସେତେବେଳେ ରାଜସ୍ୱ ଯାଇଥିଲା କୁଆଡ଼େ? ତହସିଲଦାର ଯାଇଥିଲେ କୁଆଡ଼େ? ରାଜସ୍ୱ ବିଭାଗ ସମୟରେ ଏଇଟା ଘଟିଛି। ବର୍ତ୍ତମାନ ଖଣି ବିଭାଗ ଆସିଲା, ତାହା ରାଜସ୍ୱ ବିଭାଗ ନା ଖଣି ବିଭାଗ, କେହି ଷ୍ଟେପ୍ ନୁହେଁ। ସେମାନେ କେବଳ ନିଜ ମୁଣ୍ଡରୁ ଅଠାଟା ଖସେଇବା ପାଇଁ ଫର୍ମାଲିମେଟି ମେଣ୍ଟେନ୍ କରୁଛନ୍ତି, ପ୍ରକୃତରେ କଲେକ୍ସନ୍ କରିବା ପାଇଁ ଯେଉଁ ଷ୍ଟେପ୍ ନେବା କଥା ନେଉନାହାନ୍ତି। ନହେଲେ 15 କୋଟି ଟଙ୍କା ପାଖାପାଖି ରାଜସ୍ୱଟା ବାକି ପଡ଼ିଥିଲା ବେଳେ ତାକୁ କଲେକ୍ସନ୍ କରିବା ପାଇଁ କୌଣସି ଷ୍ଟେପ୍ ନେଉନାହାନ୍ତି କାହିଁକି? ବାଗୁଡ଼ି ଖାଦାନରେ ପୂର୍ବରୁ 64 ଖଡ଼ି ନିଲାମ ଦିଆଯାଇଥିଲା, ସେଗୁଡ଼ିକର ସମୟସୀମା ସରିଯିବା ପରେ ଏବେ ମାତ୍ର ଗୋଟିଏ କ୍ୟାରିକୁ ପରିବେଶ ମଞ୍ଜୁରୀ ମିଳିଛି। କିନ୍ତୁ ଏଠାରେ 50ରୁ ଉର୍ଦ୍ଧ୍ୱ କ୍ୟାରିରୁ ବିନା ମଞ୍ଜୁରୀରେ ବେଧଡ଼କ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ପଥର। ବେଆଇନ ଖନନ ଯୋଗୁଁ ଗତ 5 ବର୍ଷରେ 20ରୁ ଅଧିକ ଶ୍ରମିକଙ୍କ ଜୀବନ ଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଆଉ ଏବେ କାହା ସୁରକ୍ଷାରେ ଲଘୁ ଖଣିଜ ଦ୍ରବ୍ୟର ଲୁଟ୍ ଚାଲିଛି, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସମ୍ପତ୍ତି ଯିଏ ହଡ଼ପ କଲା, ଯାହା ନାଁରେ ଏଭିଡେନ୍ସ ଅଛି ଯେ କେସ୍ ହେଇଛି, ମାଇନିଂ ମିନେରାଲ ଆକ୍ଟରେ କେସ୍ ଅଛି, ଏବଂ ସାର୍ଟିଫିକେଟ୍ କେସ୍ ପାଇଁ ସବ୍ କଲେକ୍ଟର ପାଖକୁ ଯାଇଛି, ସରକାରୀ ଧନ ଦେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ଦେଉନାହାନ୍ତି। ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟ କହିଲା ପରେ ମଧ୍ୟ ତାପରେ ଦେଉନାହାନ୍ତି। କାହା ପ୍ରୋତ୍ସାହନରେ ଚାଲିଛି ମାଫିଆ ରାଜ? କାହା ନିର୍ଦ୍ଦେଶରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ? ମାଫିଆଙ୍କୁ ନେଇ ଚିନ୍ତାରେ ସ୍ୱରବାସୀ। ସ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।